ସେ ହେଉଛି ରଙ୍ଗମାଟିଆର। ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିବା ଏହି ଯୁବକ ହେଉଛନ୍ତି ମହାଦେବ ଗୋସେବା ସଂଘର ସଦସ୍ୟ। ତିନି ବର୍ଷ ଧରି ଗୋମାତା ଏବଂ ରାସ୍ତା କଡ଼ରେ ବୁଲୁଥିବା ଷଣ୍ଢମାନଙ୍କର ଚିକିତ୍ସା କରାଉଛନ୍ତି। ଏହି ସଂଘରେ ମୋଟ 50-60 ଜଣ ସଦସ୍ୟ କାମ କରୁଛନ୍ତି। ବର୍ଷେ ହେବ ଏହି ଗୋଶାଳା ଖୋଲି ସେଠାରେ ଗାଈମାନଙ୍କୁ ରଖି ସେମାନଙ୍କର ଚିକିତ୍ସା କରି ସୁସ୍ଥ ହେବା ପରେ ସେମାନଙ୍କୁ ପୁଣି ତାଙ୍କ ସ୍ଥାନରେ ନେଇ ଛାଡ଼ି ଆସୁଥିବାର କଥା କହିଛନ୍ତି ସଂଘର ସଦସ୍ୟ ପ୍ରଶାନ୍ତ ସ୍ୱାଇଁ। ଗୋଶାଳା କରିବାର ଗୋଟେ ହେଲା ଲକ୍ଷ୍ୟ ହେଲା ଆମେ ଯେଉଁ ବାହାରେ ଯାଇ ବୁଲି ବୁଲି ଗୋସେବା କରୁଥିଲୁ ସେମାନେ କ'ଣ ମାସେ ମାସେ ଯେଉଁଟା ଭଲ ହେବ ସେଇଟା 9 ମାସ ଲାଗୁଥିଲା, କିନ୍ତୁ ଆମ ପାଖରେ ସେତିକି ବି ସକ୍ଷମ ହେଲାନି। ତା ଆମ ମନରେ ଗୋଟେ ସ୍ଥିର କଲୁ ଯେ ଆମେ ଗୋଟେ ଗୋଶାଳା କରିବା, ଗୋଶାଳା କରିକିନା ଆମେ ସେଠି ଗୋରୁ ସେବା କରିକିନା ତାଙ୍କୁ ଟ୍ରିଟମେଣ୍ଟ କରିବା। ତାଙ୍କୁ ମାନେ ଯେତେ ମଣିଷର ଯେମିତି ସ୍ୱତନ୍ତ୍ର ଟ୍ରିଟମେଣ୍ଟ ହୁଏ ଆଙ୍କମାନଙ୍କର ବି ସେମିତି ସ୍ୱତନ୍ତ୍ର ଟ୍ରିଟମେଣ୍ଟ ହେଉଛି। ଆମର ଗୋଶାଳା ମେନ୍ ହେଲା ଆକ୍ସିଡେଣ୍ଟ ହେଲା, ଗୋଡ଼ ହାତ ଭାଙ୍ଗିଗଲା କି ଭଲ ମନ୍ଦ ହେଲା, ଆଉ ଖାସ କରି ଫାଟୁଆ ଫାଟୁଆ ହେଲା ମାନେ ସିଏ ଆଉ ଚାଲିପାରୁନାହାନ୍ତି, କୁଆଡ଼େ ବି ଯାଇପାରୁନାହାନ୍ତି, ଯେଉଁଠି ରହୁଛନ୍ତି ସେଇଠି ରହିଯାଉଛନ୍ତି, ଖାଇବାକୁ ବି ପାଉନାହାନ୍ତି। ସେଥିପାଇଁ ଆମେ ଏଇ ଗୋଶାଳାଟା କରିଛୁ। ସେବା ହିଁ ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ଗୋଶାଳାରେ କାମ କରୁଥିବା ସଦସ୍ୟମାନେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଗାଈମାନଙ୍କ ଫାଟୁଆ ରୋଗର ଚିକିତ୍ସା କରୁଛନ୍ତି ଏହି ସଦସ୍ୟମାନେ। 2 ବର୍ଷ ଭିତରେ ପାଖାପାଖି 200 ଗାଈ ଗୋରୁମାନଙ୍କୁ ସେବା ଯୋଗାଇଛି ଏହି ସଂଘ। ଏ କାମ କରି ନିଜକୁ ବେଶ ଖୁସି ଲାଗୁଥିବା କଥା କହିଛନ୍ତି ସଂଘର ସଦସ୍ୟ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ରଙ୍ଗମାଟିଆ ଗାଁରେ ଏଭଳିଆ କୁନି ପିଲାମାନେ ନିଜର ବହୁମୂଲ୍ୟ ସମୟ ବାହାର କରି ଏଭଳିଆ ମହାନ କାମରେ, ଯେଉଁଥିରେ ଆପଣଙ୍କର ବୃଷଭ ହୁଅନ୍ତୁ, ଗାଈ ହୁଅନ୍ତୁ, ବାଛୁରୀ ହୁଅନ୍ତୁ, ସମସ୍ତଙ୍କ ସେବା କରିବାରେ ବହୁତ ପ୍ରକାର ଚେଷ୍ଟା କରିକି ସେମାନଙ୍କୁ ଭଲ କରିକି ଏ ପୁଣ୍ୟ ଅର୍ଜନ କରିଥାଉ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରାୟ 50-150 ଖଣ୍ଡେ ବୋଧେ ଷଣ୍ଢ ଏଞ୍ଜଡ଼ ଆଣୁଛନ୍ତି, ଭଲ କରୁଛନ୍ତି, ତାପରେ ଛାଡ଼ୁଛନ୍ତି। ଶାଶୁଘରକୁ ଝିଅ ବିଦା ହୁଅନ୍ତି ସେମିତି ତାଙ୍କୁ ପୁରା ଫୁଲ ଫୁଲ ମାଳ ଦେଇକି ସ୍ୱାଗତ କରି ଆମେ ସବୁ ଆସି ଛିଡ଼ା ହଉ, ନେଇକି ତାଙ୍କ ଯେଉଁ ଜାଗାରୁ ଆଣିଥିବେ ସେ ଜାଗାରେ ନେଇକି ଛାଡ଼ନ୍ତି। ଏହି ଗୋଶାଳାର ଉନ୍ନତି ପାଇଁ ସରକାର କିଛି ସହାନୁଭୂତି ଦେଖାନ୍ତେ ତେବେ ଆହୁରି ସେବା କାର୍ଯ୍ୟ ଆଗକୁ ବଢ଼ିପାରନ୍ତା ବୋଲି ମତ ରଖିଛନ୍ତି ସଂଘର ସଦସ୍ୟମାନେ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।